ପ୍ରିୟ ଦର୍ଶକମାନେ, ଲଭିଂ ରିଏଲ୍ ଲାଇଫ୍କୁ ସ୍ୱାଗତ। ରିଏଲ୍ ଲାଇଫ୍ ଅର୍ଥାତ୍ ପ୍ରକୃତ ଜୀବନ ଆଧ୍ୟାତ୍ମିକ ଜୀବନକୁ ହିଁ ବୁଝାଏ। ଆଜି ଆମେ ପ୍ରବେଶ କରୁଛୁ ଭଗବତ ଗୀତାର ଆଗାମୀ ଅଧ୍ୟାୟରେ, ମନ ବନ୍ଧୁ ନା ଶତ୍ରୁ? ଆମ ମନ ଆମ ସବୁଠାରୁ ନିକଟ ସାଥୀ ବି ଏବଂ ଆମ ସବୁଠାରୁ ବଡ଼ ଶତ୍ରୁ ବି ହେଇପାରେ। ତାହେଲେ ମନକୁ କେମିତି ବୁଝିବା? କେମିତି ତାକୁ ନିୟନ୍ତ୍ରଣ କରିବା? ଗୀତା ଏହି ପ୍ରଶ୍ନର ଉତ୍ତର କହୁଛି। ଚାଲନ୍ତୁ, କୃଷ୍ଣଙ୍କ ଶିକ୍ଷାରେ ମନର ସତ୍ୟ ସ୍ୱରୂପକୁ ବୁଝିବା ଏବଂ ନିଜର ଜୀବନରେ ଶାନ୍ତି ଓ ସମତା ଆଣିବା। ଆମ ସମସ୍ତଙ୍କ ଜୀବନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସେ, ଆଉ ସେ ପ୍ରଶ୍ନଟି ଆମ ନିଜ ମନକୁ ନେଇ। ଆମର ଏଇ ଯେଉଁ ମନ, ତାହା ଆମର ସବୁଠୁ ବଡ଼ ବନ୍ଧୁ ନା ସବୁଠୁ ବଡ଼ ଶତ୍ରୁ? ଚାଲନ୍ତୁ, ଆଜି ଏହି ଗଭୀର ରହସ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖିବାକୁ ଗଲେ ପ୍ରଶ୍ନଟା ବହୁତ ସିଧାସାଧା ଲାଗୁଛି, ନୁହେଁ କି? କିନ୍ତୁ ଜାଣନ୍ତି, ଆମ ଜୀବନର ସବୁ ସୁଖ ଆଉ ଦୁଃଖ, ସବୁ କିଛିର ଚାବିକାଠି ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଭିତରେ ହିଁ ଲୁଚି ରହିଛି। ଆମ ମନ ଆମ ପାଇଁ ପ୍ରକୃତରେ କ'ଣ? ଶାନ୍ତିର ଏକ ଝରଣା ନା ଅଶାନ୍ତିର ଏକ ନିଆଁ? ତେବେ ସର୍ବପ୍ରଥମେ ଆମକୁ ମନର ଏହି ଦୁଇଟି ରୂପକୁ ବୁଝିବାକୁ ପଡ଼ିବ, କାରଣ ମନ ଏକା ସାଙ୍ଗରେ ଶାନ୍ତି ବି ସୃଷ୍ଟି କରିପାରେ ଆଉ ଭୟଙ୍କର ଅଶାନ୍ତି ବି। ସତ କହିବାକୁ ଗଲେ, ଆମ ଭିତରେ ଚାଲିଥିବା ପ୍ରକୃତ ଯୁଦ୍ଧକ୍ଷେତ୍ର ଆଉ କେଉଁଠି ନୁହେଁ, ବରଂ ଆମ ନିଜ ମନ ଭିତରେ ହିଁ ଅଛି। ଏଇ ଦେଖନ୍ତୁ, ଯେତେବେଳେ ମନ ସ୍ଥିର ଥାଏ, ଶାନ୍ତ ଥାଏ, ସେତେବେଳେ ସେ ଆମର ସବୁଠୁ ଭଲ ସାଙ୍ଗ ପରି କାମ କରେ। ସବୁକିଛି ସ୍ପଷ୍ଟ ଦେଖାଯାଏ। କିନ୍ତୁ ଯେତେବେଳେ ସେଇ ମନ ଅସ୍ଥିର ହୋଇଯାଏ, ସେତେବେଳେ ସେ ଏକ ଭୟଙ୍କର ଶତ୍ରୁ ପାଲଟିଯାଏ, ଯିଏ କେବଳ ନିଜ ପାଇଁ ନୁହେଁ, ଆଖପାଖର ସମସ୍ତଙ୍କ ପାଇଁ ଦୁଃଖ ଆଉ ବିନାଶର କାରଣ ସାଜେ। ତାହେଲେ ପ୍ରକୃତ ସମସ୍ୟାଟା କେଉଁଠି? ହଁ, ସମସ୍ୟା ସେଇଠୁ ଆରମ୍ଭ ହୁଏ ଯେତେବେଳେ ମନ ଆମ କଥା ନ ଶୁଣି ନିଜ ଇଚ୍ଛାରେ ଚାଲେ। ଯେତେବେଳେ ସେ ଆମ ନିୟନ୍ତ୍ରଣରୁ ବାହାରି ଯାଏ, ଠିକ୍ ସେତିକି ବେଳେ ସେ ଆମର ସବୁଠୁ ବଡ଼ ଶତ୍ରୁ ହୋଇଯାଏ। ଏହି କଥାଟିକୁ ଭଲ ଭାବରେ ମନେ ରଖିବାକୁ ହେବ। ଯେପର୍ଯ୍ୟନ୍ତ ଆମ ମନ ଆମ ନିୟନ୍ତ୍ରଣରେ ନାହିଁ, ସେ ପର୍ଯ୍ୟନ୍ତ ଆମକୁ ବାହାରେ ଆଉ କୌଣସି ଶତ୍ରୁ ଖୋଜିବାର ଦରକାର ହିଁ ନାହିଁ। କାରଣ ସବୁଠାରୁ ବଡ଼ ଶତ୍ରୁ ତ ଆମ ଭିତରେ ହିଁ ବସିଛି। ଟିକେ କଳ୍ପନା କରନ୍ତୁ ତ, କେତେ ଶକ୍ତିଶାଳୀ ଉପମା ଏଇଟା! ଗୋଟେ ଅନିୟନ୍ତ୍ରିତ ମନକୁ ଗୋଟେ ପାଗଳ ହାତୀ ସହିତ ତୁଳନା କରାଯାଇଛି। ଆଉ ପାଗଳ ହାତୀ ଯେମିତି ନିଜର ଆଉ ଅନ୍ୟମାନଙ୍କର ବିନାଶ କରେ, ଠିକ୍ ସେମିତି ଗୋଟେ ଅସ୍ଥିର ମନ କେତେ ଯେ ଭୟଙ୍କର ଆଉ ବିପଜ୍ଜନକ ହୋଇପାରେ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ଯେତେବେଳେ ମନ ସେଇ ପାଗଳ ହାତୀ ପରି ବ୍ୟବହାର କରେ, ସେତେବେଳେ ତା ଭିତରେ ଜନ୍ମ ନିଅନ୍ତି ଏହି ପାଞ୍ଚଟି ଭୟଙ୍କର ଶତ୍ରୁ: କାମ, କ୍ରୋଧ, ଈର୍ଷା, ମୋହ ଏବଂ ଭୟ। ଆଉ ଏମାନେ ହିଁ ଆମ ଜୀବନରେ ସବୁ ପ୍ରକାର ଅଶାନ୍ତିର ମୂଳ କାରଣ। ଆଚ୍ଛା, ସମସ୍ୟା ବିଷୟରେ ତ ଆମେ ଜାଣିଲେ, କିନ୍ତୁ ଏହାର ସମାଧାନ କ'ଣ? ଆମର ଲକ୍ଷ୍ୟ କ'ଣ ହେବା ଉଚିତ? ତେବେ ଆମର ଲକ୍ଷ୍ୟ ହେଉଛି ଏକ ନିୟନ୍ତ୍ରିତ, ସ୍ଥିର ଆଉ ଶାନ୍ତ ମନର ଅଧିକାରୀ ହେବା। ଏଭଳି ବ୍ୟକ୍ତିଙ୍କୁ ହିଁ ସ୍ଥିର ମନର ଜ୍ଞାନୀ ବୋଲି କୁହାଯାଏ। ଆଉ ଏହି ଲକ୍ଷ୍ୟକୁ ହିଁ କୁହାଯାଏ ସମାଧି। ସମାଧିର ଅର୍ଥ କିଛି ଜଟିଳ ନୁହେଁ। ଏହାର ସରଳ ଅର୍ଥ ହେଉଛି ଏକ ସ୍ଥିର ମନ। ଏହା ଏମିତି ଏକ ଅବସ୍ଥା ଯେଉଁଠି ମନ ବାହାର ଦୁନିଆର ଛୋଟ ଛୋଟ ଜିନିଷ ପାଇଁ ବିଚଳିତ ହୁଏନି, ବରଂ ଆତ୍ମଜ୍ଞାନ ପାଇଁ ସ୍ଥିର ଆଉ କେନ୍ଦ୍ରିତ ରହେ। ତାହେଲେ ଯିଏ ଏହି ସମାଧି ଅବସ୍ଥାକୁ ପାଇଯାଏ, ସେ କେମିତି ହୋଇଥାଏ? ସେ ସୁଖ ଆସିଲେ ଅଧିକ ଉତ୍ଫୁଲ୍ଲିତ ହୁଏନି କି ଦୁଃଖ ଆସିଲେ ଭାଙ୍ଗି ପଡ଼େନି। ମୋହ, ଭୟ, କ୍ରୋଧ ଏସବୁ ଜିନିଷରୁ ସେ ବହୁତ ଉପରକୁ ଉଠିଯାଏ। ଆଉ ଏହା ହିଁ ତ ପ୍ରକୃତ ମାନସିକ ଶାନ୍ତି। ବର୍ତ୍ତମାନ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଆସିଛେ। ତାହା ହେଉଛି ସମାଧାନ। ଯଦି ଅନିୟନ୍ତ୍ରିତ ମନଟା ହିଁ ସମସ୍ୟା, ତାହେଲେ ତାକୁ ବଶ କରିବାର ଉପାୟ କ'ଣ? ଏହାର ମୂଳ ସୂତ୍ର ହେଉଛି ନିୟୋଜିତ କରିବା ବା ଏଙ୍ଗେଜ୍ କରିବା। ହଁ, ଏହି ଗୋଟିଏ ବାକ୍ୟ ଭିତରେ ହିଁ ସବୁ ରହସ୍ୟର ଚାବିକାଠି ରହିଛି। ଆମେ ମନକୁ ଜୋର ଜବରଦସ୍ତ ବନ୍ଦ କରିପାରିବାନି। ଏହା ଠିକ୍ ନଈର ସୁଅକୁ ହାତରେ ଅଟକାଇବା ଭଳି ଅସମ୍ଭବ କାମ। କିନ୍ତୁ ଆମେ ଡ୍ୟାମ୍ ତିଆରି କରି ସେହି ପାଣିର ଦିଗକୁ ବଦଳାଇ ପାରିବା। ଠିକ୍ ସେହିପରି ଆମେ ମନକୁ ଏକ ଭଲ, ସକାରାତ୍ମକ ଦିଗରେ ନିୟୋଜିତ କରିପାରିବା। ଆଉ ଏହି ନିୟୋଜନ ପାଇଁ ସବୁଠୁ ଶକ୍ତିଶାଳୀ ଉପକରଣ ହେଉଛି ମନ୍ତ୍ର। ମନ୍ତ୍ର ଶବ୍ଦଟା ଦୁଇଟି ଶବ୍ଦରୁ ଆସିଛି, ମନ ଆଉ ତ୍ର, ଯାହାର ଅର୍ଥ ହେଉଛି ଯାହା ମନକୁ ମୁକ୍ତ କରେ ବା ବଶ କରେ। ଏହା ମନକୁ ଏକ ସଠିକ୍ ଦିଗରେ ଲଗାଇ ରଖିବାରେ ସାହାଯ୍ୟ କରେ। ତେବେ ପ୍ରଶ୍ନ ଉଠୁଛି, ମନକୁ କେଉଁଠି ନିୟୋଜିତ କରାଯିବ? ଏହି ଉତ୍ସ ଅନୁସାରେ ମନକୁ ସଠିକ୍ ଭାବରେ ନିୟୋଜିତ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଛି, ଆଉ ତାହା ହେଉଛି କୃଷ୍ଣ ଚେତନା। ଏହାର ଅର୍ଥ ହେଲା ଆମ ମନ, ବୁଦ୍ଧି ଏବଂ ସବୁ ଇନ୍ଦ୍ରିୟକୁ କୃଷ୍ଣଙ୍କର ସେବାରେ ଲଗାଇବା। ଯେତେବେଳେ ମନ ଗୋଟିଏ ଉଚ୍ଚତର ଲକ୍ଷ୍ୟରେ ଲାଗିଯାଏ, ସେତେବେଳେ ସେ ଛୋଟ ଛୋଟ ସାଂସାରିକ ବିଷୟରୁ ଆପେ ଆପେ ଦୂରେଇଯାଏ। ବାଃ, କେତେ ସୁନ୍ଦର ଉଦାହରଣ ଦେଇ ଏହାକୁ ବୁଝାଯାଇଛି। ଯେତେବେଳେ ମନକୁ ଆଧ୍ୟାତ୍ମିକ ଆନନ୍ଦର ସ୍ୱାଦ ମିଳିଯାଏ, ସେତେବେଳେ ତାକୁ ସାଂସାରିକ ସୁଖ ଫିକା ଲାଗିବାକୁ ଆରମ୍ଭ କରେ। ଠିକ୍ ଯେମିତି ଜଣେ ଭୋକିଲା ଲୋକକୁ ଯଦି ସୁସ୍ୱାଦୁ ଭୋଜନ ମିଳିଯାଏ, ସେ କ'ଣ ଆଉ ଶୁଖିଲା ରୋଟି ଖୋଜିବ? ଏଠାରେ ଦୁଇଟି ପୂରାପୂରି ଭିନ୍ନ ଜୀବନଶୈଳୀ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ଜଣେ ଭୌତିକବାଦୀ ନିଜ ମନକୁ କେବଳ ସାଂସାରିକ ବିଷୟ ଭିତରେ ବୁଡ଼େଇ ରଖେ, କିନ୍ତୁ ଅନ୍ୟପଟେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ନିଜ ମନକୁ ଦିବ୍ୟ ଜ୍ଞାନ ଆଉ ଭଗବାନଙ୍କ ଉପରେ କେନ୍ଦ୍ରିତ କରେ। ତେଣୁ ଏହି ଉତ୍ସ ଅନୁସାରେ ଏହା ସ୍ପଷ୍ଟ ଯେ ପ୍ରକୃତ ଶାନ୍ତି ଏବଂ ଏକ ସ୍ଥିର ମନ ପାଇବା ପାଇଁ ଏହି ଆଧ୍ୟାତ୍ମିକ ସଂଯୋଗ ନିହାତି ଜରୁରୀ। ଏହା ବିନା ପ୍ରକୃତ ଶାନ୍ତି ପାଇବା ପ୍ରାୟତଃ ଅସମ୍ଭବ। ଆଉ ଏହି ପୂରା ଆଲୋଚନାର ସାରାଂଶ ଭଗବାନ କୃଷ୍ଣଙ୍କ ଏହି ବାକ୍ୟରେ ହିଁ ରହିଛି। ସେ ଏଠାରେ ସ୍ପଷ୍ଟ ଭାବରେ ରାସ୍ତା ବି ଦେଖାଇଛନ୍ତି ଆଉ ତାର ଫଳ ବି କହିଛନ୍ତି। ମନ ଏବଂ ବୁଦ୍ଧିକୁ ତାଙ୍କ ଉପରେ ସ୍ଥିର କରିବା ହିଁ ମୁକ୍ତିର ପ୍ରକୃତ ପଥ। ତେବେ ଶେଷରେ ଏହି ଗୋଟିଏ ପ୍ରଶ୍ନ ନିଜକୁ ପଚାରିବାର ସମୟ ଆସିଛି। ଆମର ମନ ପ୍ରକୃତରେ କେଉଁଠି ଲାଗିଛି? ଏହି ସାଂସାରିକ, କ୍ଷଣସ୍ଥାୟୀ ଜିନିଷମାନଙ୍କରେ ନା ଏକ ଉଚ୍ଚତର, ଚିରସ୍ଥାୟୀ ଲକ୍ଷ୍ୟରେ? କାରଣ ଏହି ପ୍ରଶ୍ନର ଉତ୍ତର ହିଁ ଆମ ଜୀବନର ଦିଗ ନିର୍ଣ୍ଣୟ କରିବ। ପ୍ରିୟ ଦର୍ଶକମାନେ, ଯଦି ଏହି ଅଧ୍ୟାୟ ଆପଣଙ୍କର ମନକୁ ସ୍ପର୍ଶ କରିଥାଏ, ତେବେ କୃପୟା ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରତ୍ୟେକ କମେଣ୍ଟ ଏହି ଆଧ୍ୟାତ୍ମିକ ଯାତ୍ରାକୁ ଅଧିକ ଅର୍ଥ ଦେଇଥାଏ। ଆଗାମୀ ସିରିଜରେ ଆମେ ଆହୁରି ଗହନ ତତ୍ତ୍ୱ ସହିତ ପୁଣି ଥରେ ଫେରିବା। ଲଭିଂ ରିଅଲ୍ ଲାଇଫ୍ ସାଙ୍ଗରେ ଯୋଡ଼ି ରହନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।